ବର୍ତ୍ତମାନ ଆସନ୍ତୁ ଯିବା ସମ୍ବଲପୁର। ମା ସମଲେଇଙ୍କର ସ୍ଥାନରେ କେମିତି ଚାଲିଛି ସେଠି ମା ଦୁର୍ଗାଙ୍କର ପୂଜା, ସେ ସମ୍ପର୍କରେ ସୂଚନା ଦେବା ପାଇଁ ସମ୍ବଲପୁର ବ୍ୟୁରୋ ଚିଫ୍ ନ୍ୟୁଜ୍ ସେଭେନ୍ର ସହଯୋଗୀ ଗୁଣମଣି ବିଶ୍ୱାଳ ରହିଛନ୍ତି। ଗୁଣମଣି, ସମ୍ବଲପୁରରେ ମାଆଙ୍କର କେମିତି ଚାଲିଛି ପୂଜା? ଦେଖନ୍ତୁ, ସାରା ସହର ଯଦି ବୁଲିବେ ସବୁଠି ଭିନ୍ନ ଭିନ୍ନ ଆକର୍ଷଣୀୟ ତୋରଣ, ଏବଂ ଠିକ୍ ସେହିପରି ଆପଣ ଦେଖୁଥିବେ ଏ ହେଉଛି ସାକ୍ଷୀପଡ଼ା। ସାକ୍ଷୀପଡ଼ାରେ ବର୍ତ୍ତମାନ ମଧ୍ୟ ଆପଣ ଦେଖିଥିବେ ଯେ ବର୍ତ୍ତମାନ 10ଟା ବାଜିବାକୁ ବସିଲାଣି। ବର୍ତ୍ତମାନ ସମୟରେ ଇଏ ଭିଡ଼ ହିଁ ପରିଲକ୍ଷିତ କରୁଛି ଯେ କେତେ ସଂଖ୍ୟକ ଶ୍ରଦ୍ଧାଳୁ ବର୍ତ୍ତମାନ ରାତିରେ ଦଶହରା ପୂଜାର ମଜା ନେଉଛନ୍ତି, ରାତିରେ ବୁଲୁଛନ୍ତି। ଦଶହରା ଯେଉଁ ବୁଲାବୁଲି କଥା ଆମେ ଯେଉଁ କହୁ ସବୁବେଳେ, ଦଶହରାକୁ ଏନ୍ଜୟ କରୁଛନ୍ତି। ଏ ଚିତ୍ର ଆପଣ ଦେଖୁଛନ୍ତି ଯେ ଦଶହରା ଯେଉଁ କୁହାଯାଏ, ପ୍ରକୃତରେ ସନ୍ଧ୍ୟାବେଳେ ଯେତେ ବୁଲାବୁଲି ଆରମ୍ଭ ହୋଇଥାଏ, ବେଶ ଆଲୋକମାଳାରେ ଯେତେବେଳେ ସଜେଇ ହୋଇଥାଏ, ବେଶ ଆକର୍ଷଣ ରହିଥାଏ। ସେ ଦୃଶ୍ୟ ବର୍ତ୍ତମାନ ଆପଣ ଦେଖୁଥିବେ, ସାକ୍ଷୀପଡ଼ାର ଦୃଶ୍ୟ ଆମେ ଦେଖାଉଛୁ, ଯାହାର ତୋରଣ ଅମୃତସରର ସ୍ୱର୍ଣ୍ଣ ମନ୍ଦିର ସାଙ୍ଗରେ ପାଖାପାଖି ମିଶିଯାଉଛି, ଏବଂ ସେହି ଢାଞ୍ଚା ସହିତ ଓଡ଼ିଶାର କଳା ସଂସ୍କୃତି ଐତିହ୍ୟକୁ ଏଥିରେ ସ୍ଥାନ ଦିଆଯାଇଛି। ଏବଂ ଆପଣ ଦେଖୁଥିବେ ଯେ ବର୍ତ୍ତମାନ ଚିତ୍ର ଆମେ ଟିକେ ପୂଜକଙ୍କର ଟିକେ ପ୍ରତିକ୍ରିୟା ନେବା ଯେ ଆଜି ସନ୍ଧି ପୂଜା ଯାହା କରାଯାଏ ରୀତିନୀତି, କ'ଣ ବର୍ତ୍ତମାନ ଚାଲିଛି ପୂଜା କାର୍ଯ୍ୟ, ଏବଂ ଆସନ୍ତାକାଲି କ'ଣ ପୂଜା ରହିଛି, କେତେଟା ଯାଏଁ ଏଠି ବର୍ତ୍ତମାନ ଏମିତି ଭିଡ଼ ରହିବେ? ଓଂ ସର୍ବମଙ୍ଗଳ ମଙ୍ଗଳ୍ୟ ଶ୍ରୀ ସର୍ବାଦିକ ଶରଣ୍ୟତମ ଗୌରୀ ନାରାୟଣ ନମସ୍ତେ। ମୁଁ ବ୍ୟାସଦ ପଣ୍ଡା, ଏଇ ସାକ୍ଷୀ ଗୋପନାଥପୁଡ଼ାର ଯେଉଁ ମଣ୍ଡପ ଅଛି ତା'ର ମୁଖ୍ୟ ପୂଜକ। ଆଜି ମହାଷ୍ଟମୀ ପୂଜା ସକାଳୁ ଆରମ୍ଭ ହୋଇଥିଲା, ଆଉ ସନ୍ଧ୍ୟାରେ 7ଟାରୁ ଆମର ସନ୍ଧି ପୂଜା ଆରମ୍ଭ ହେଲା। ସନ୍ଧି ପୂଜାର ବଳିପ୍ରେକ୍ଷଣ ଠିକ୍ ଆମର 7:59 ହେଇଛି, ଯାହାକି ବଳି କହିଲେ ସେମିତି ବଳି ନୁହେଁ। ଆମର ଯେଉଁ ଭିତରେ କାମ, କ୍ରୋଧ, ଲୋଭ, ମୋହ, ମଦ, ମତ୍ସର୍ଯ୍ୟ ଆଦି ସଠିକ ଅଛନ୍ତି, ତାଙ୍କୁ ଆମେ ପରିତ୍ୟାଗ କରିବା, ମାଆଙ୍କ ପାଖରେ ସମର୍ପଣ କରିଦେବା, ଆଉ ଆମର ଯେଉଁ ଖରାପ ଅଭ୍ୟାସ ତାକୁ ପରିତ୍ୟାଗ କରିବା, ଏଇଟା ହେଉଛି ବଳି। କେଉଁ କେଉଁ ମଣ୍ଡପ ବୁଲି ସାରିଲେଣି, କେମିତି ଏନ୍ଜୟ କରୁଛନ୍ତି ଦଶହରା? 7ଟା କି 8ଟା ମଣ୍ଡପ ବୁଲି ସାରିଲୁନି, ଆଉ ଏଇଟା ଲାଷ୍ଟ ଏବେ କମ୍ପ୍ଲିଟ୍ କରିକରି ଘରକୁ ଯିବା। ଏନ୍ଜୟ ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ହଁ ହଁ, ଶୁଣୁଥିଲେ ଯେ ଯାହାକୁ ପଚାରିବେ ଦଶହରାକୁ ସମସ୍ତେ ଏନ୍ଜୟ କରୁଛନ୍ତି, ମାଆଙ୍କର ଆଶୀର୍ବାଦ ନେବା ପାଇଁ ସମସ୍ତେ ଆସୁଛନ୍ତି, ଏବଂ ଯେମିତି ସନ୍ଧି ପୂଜାର ବଳିର ମହାତ୍ମ୍ୟକୁ ଯେମିତି ପୂଜକ ବୁଝାଉଥିଲେ ଯେ ଇଏ କୌଣସି ବଳି ନୁହଁ, କୌଣସି ପ୍ରାଣୀ ବା ପଶୁପକ୍ଷୀର ବଳି ନୁହଁ, କାମ, କ୍ରୋଧ, ଅନ୍ୟାୟ, ଅତ୍ୟାଚାର ଏହାର ବଳି ବୋଲି ଇଏ ଯାହା ଉଦାହରଣ ରଖୁଥିଲେ ଆପଣ ଶୁଣିଥିବେ, ଏବଂ ସନ୍ଧି ପୂଜାର ବିଶେଷତ୍ୱ ସେ ଗୋଟିଏ ପରେ ଗୋଟିଏ ବଖାଣୁଥିଲେ, ଏବଂ ଆସନ୍ତାକାଲିର ଯେଉଁ ପୂଜା ବିଧି ବାବଦରେ ବଖାଣୁଥିଲେ। ଆପଣଙ୍କୁ ଟିକିଏ ତୋରଣ ତ ଦେଖାଇବା, ଯେଉଁ ସୁନା କଲର୍ ବା ସୁନେଲି କଲର୍ ଯାହା ଏଇ ଆଖି ଝଲସିଲା ଭଳି ଆପଣ ଦେଖିପାରୁଥିବେ ଯେ କିଭଳି ରହିଛି ଏଠିକାର ଯେଉଁ ମଣ୍ଡପ ରହିଛି। ଆମେ ଯେଉଁ ତୋରଣ କଥା ଉଲ୍ଲେଖ କରୁଥିଲେ, ପୂଜା କମିଟି ସଭାପତିଙ୍କୁ ଟିକିଏ ପଚାରିବା ଯେ ପ୍ରକୃତରେ ପୂଜା କମିଟି ସଭାପତି କ'ଣ କହୁଛନ୍ତି। ଆଜି ଆପଣ ଦେଖୁଥିବେ ଭିଡ଼ ଧୀରେ ଧୀରେ ବଢ଼ୁଛି, କ'ଣ ସ୍ୱତନ୍ତ୍ର ବ୍ୟବସ୍ଥା ସିସିଟିଭିଠୁ ଆରମ୍ଭ କରି କ'ଣ ବ୍ୟବସ୍ଥା କରୁଛି? ଆଜ୍ଞା, ଆମର ଆପଣ ଦେଖୁଥିବେ କାଲିଠୁ ଆମର ପ୍ରତିଦିନ ଗୋଟେ ଭୋଗ ବଣ୍ଟନ କରାଯାଇସି, ଲୋକମାନେ ଆସିବେ ଖୁସିରେ ଭଲ ଭାବେ ଖାଇବେ ଆଉ ଯାତ୍ରା କରିବେ, ଆଉ ଏଇଟା ବି ସେଲ୍ଫି ମାନେ କ'ଣ ମାନେ ଦିଆହେଇଛି ସବୁଆଡ଼େ, ଲୋକମାନେ ବଢ଼ିଆ ଆନନ୍ଦ ନେଉଛନ୍, ଏନ୍ଜୟ କରୁଛନ୍ ସେଲ୍ଫିରେ, ଆଉ ଆପଣ ଦେଖିଥିବେ CCTV ବି ଲାଗିଛେ। ଯେହେତୁ ଏପଟେ ଦେଖୁଥିବେ ଆପଣ ଦୁଲଦୁଲି ବଜା, ଏପଟେ ଦେଖୁଥିବେ କିଭଳି ଭାବରେ ସାଂସ୍କୃତିକ କାର୍ଯ୍ୟକ୍ରମକୁ ମଧ୍ୟ ରଙ୍ଗାରଙ୍ଗ କରିବା ପାଇଁ ଯେହେତୁ ଲୋକେ ଆସିବେ, ସେମାନଙ୍କର ମନୋରଞ୍ଜନର ଖୋରାକ ସଦୃଶ ଏ ଦେଖୁଥିବେ ଗୋଟେ ମଣ୍ଡପ ତିଆରି କରୁଛି। ଗତକାଲି ଯେମିତି ଦୃଷ୍ଟିବାଧିତମାନେ ଏଠି ତାଙ୍କର ଭଜନ ସନ୍ଧ୍ୟା ପରିବେଷଣ କରୁଥିଲେ, ଏବଂ ବର୍ତ୍ତମାନ ସମୟରେ ଆପଣ ଯଦି ଦେଖିବେ ଯେ ପ୍ରକୃତରେ ଦୁଲଦୁଲି ବାଦ୍ୟ ଭିତରେ ଯେମିତି ସମସ୍ତେ ଝୁମି ଉଠିବେ ତା'ର ଏ ଦୃଶ୍ୟ, ଏବଂ ଆପଣଙ୍କୁ ଦେଖିବାକୁ ଚାହିଁବା ଇଏ ଆଲୋକମାଳାରେ ଯେମିତି ସୁସଜ୍ଜିତ ହେଉଛି ସାକ୍ଷୀପଡ଼ା ଯେଉଁ ଦୁର୍ଗାପୂଜା ମଣ୍ଡପ, ଏପଟେ ସେଲ୍ଫି ପଏଣ୍ଟ କରାଯାଇଛି ବିଭିନ୍ନ ଯେମିତି ଛୋଟ ଛୁଆ। ଗୁଣମଣି, ବହୁତ ସୁନ୍ଦର ଭାବେ ରାସ୍ତାରେ ମଧ୍ୟ ଆଲୋକ ସଜା କରାଯାଇଛି, ମଣ୍ଡପଟି ମଧ୍ୟ ବହୁତ ସୁନ୍ଦର ଦେଖାଯାଉଛି, ମା ମଧ୍ୟ ବହୁତ ସୁନ୍ଦର ଭାବରେ ସଜେଇ ହୋଇଛନ୍ତି, ମୃଣ୍ମୟୀ ମୂର୍ତ୍ତି ଚମତ୍କାର ଦିଶୁଛନ୍ତି।